ଖସୁଛି ପାରଦ, ବଢୁଛି ଶୀତ, ଶୀତୁଆ ସକାଳରେ ପୁଲକିତ ପ୍ରକୃତି ରାଣୀ। ଶୀତର ଆଗମନରେ ଉତ୍ଫୁଲ୍ଲିତ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହର। ଦିନକୁ ଦିନ ଏଠାରେ ଶୀତ ବଢ଼ିବାରେ ଲାଗିଛି, ଆଉ କୁହୁଡ଼ିର ମଜା ନେଉଛନ୍ତି ସହରବାସୀ। ଆଜିକାଲିର କୁହୁଡ଼ି ତ ପ୍ରବଳ ହେଲାଣି, ଜୀବନଯାତ୍ରା ବହୁତ କଷ୍ଟ ହୋଇପଡ଼ୁଛି। ଦେଖନ୍ତୁ ଏବେ 8:30 ହେଲାଣି, କିନ୍ତୁ କୁହୁଡ଼ି ବହୁତ ମାତ୍ରାରେ ଅଛି। ଏଇ 10:00 ପ୍ରାୟ କୁହୁଡ଼ି ଛାଡ଼ିଲା ବେଳେ 10:00 ପ୍ରାୟ ହୋଇଯାଉଛି, ଆଉ ଆମେ ସୂର୍ଯ୍ୟଗ୍ରହଣ ପାଇବା ପାଇଁ ପ୍ରାୟ 10:00 ଯାଏଁ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଆଜିକାଲି କୁହୁଡ଼ିର ମଜା ବି ଆମେ ନେଉଛୁ, ଆଉ ଏଇ ଫିଲ୍ଡରେ ତା'ର ଏକ୍ସରସାଇଜ୍ କରୁଛୁ, ତା ସହିତ ରନିଙ୍ଗ କରିକି ୟୋଗା ମଧ୍ୟ କରୁଛୁ, ତ ଏଇ ପରିବେଶ ଆମକୁ ଭଲ ଲାଗେ। ଘନ କୁହୁଡ଼ିର ଚାଦର ତଳେ ବିତୁଛି ଜୀବନ, ସୂର୍ଯ୍ୟ କିରଣ ଆସିଲା ବେଳକୁ ଦିନ 10:00। ବାଲିଗୁଡ଼ାରେ ଶୀତ ବଢ଼ିବା ସହିତ ପର୍ଯ୍ୟଟକଙ୍କ ଆଗମନ ବି ବଢ଼ିବାରେ ଲାଗିଛି, ଯାହାକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି। ଏହି ଶୀତର ଲହରୀ, ଶୀତର ପ୍ରଭାବ ଆଜି ବାଲିଗୁଡ଼ା ଅଧିବାସୀମାନଙ୍କୁ ବହୁତ ଆନନ୍ଦିତ କରିଛି, ଖୁସି କରିଛି, ହୃଦୟସ୍ପର୍ଶୀ କରିଛି। ଏଠି ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିଛି। ବର୍ତ୍ତମାନ ବିଭିନ୍ନ ସ୍କୁଲ କଲେଜ ଅନୁଷ୍ଠାନଗୁଡ଼ିକ ଖୋଲୁଛି, ଅଫିସରମାନେ ଯାଉଛନ୍ତି ମର୍ଣ୍ଣିଂ ସମୟରେ, ସେ ଅଫିସରଗୁଡ଼ିକ ଏଠିକାର ଅଧିବାସୀମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଶୀତର ଆନନ୍ଦକୁ ଅନୁଭବ କରୁଛନ୍ତି କିଛି। କିନ୍ତୁ ଅନ୍ୟ ମାତ୍ରାରେ ଦେଖିବାକୁ ଗଲେ ଶୀତ ଯେହେତୁ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, କିଛି ଗରିବ ଖଟିକିଆ ମଜୁରିଆ ଲୋକମାନଙ୍କ ପାଇଁ ଟିକିଏ ସମସ୍ୟାର କାରଣ ହେଉଛି। କୁହୁଡ଼ି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତଥାପି ଇଏ ଗୋଟେ ହୃଦୟସ୍ପର୍ଶୀ ଆନନ୍ଦଦାୟକ ଓ ମନୋଲୋଭା, ଏବଂ ଏହି ଶୀତ ଋତୁର ଆଗମନକୁ ଆମେ ଆନନ୍ଦ ସହ ଉତ୍ସାହ ସହ ସ୍ୱାଗତ କରୁଛୁ। ସେପଟେ ଯୁବପିଢ଼ିଠୁ ବୟସ୍କ ଶୀତର ମଜା ଉଠାଉଛନ୍ତି, କିଏ ମର୍ଣ୍ଣିଂ ୱାକ୍ କରୁଛି ତ କିଏ ବ୍ୟାୟାମ, ଆଉ କିଏ ଫୁଟବଲ ଖେଳୁଛି। ଘନ କୁହୁଡ଼ିରେ ଶୀତ ପୋଷାକ ପିନ୍ଧି ଶୀତୁଆ ସକାଳକୁ ମନଭରି ଉପଭୋଗ କରୁଛନ୍ତି ଲୋକେ। ଦିନକୁ ଦିନ କନ୍ଧମାଳ ଜିଲ୍ଲାରେ ଶୀତ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ପଡ଼ୁଅଛି। ଆଜି 8:30 ସମୟ ହେବଣି, ତଥାପି କନ୍ଧମାଳ ଜିଲ୍ଲାରେ ପ୍ରବଳ କୁହୁଡ଼ି ମାତ୍ରା ବଢ଼ି ଚାଲିଛି, ଆଉ ଲୋକମାନେ ସକାଳୁ ନିଜର ବ୍ୟାୟାମ କରିବା ପାଇଁ ପ୍ରବଳ ମାତ୍ରାରେ ଭିଡ଼ ହେଉଛନ୍ତି। ଧନଜୀବନ ଲୋକମାନେ ବିଭିନ୍ନ ଆଡ଼େ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟଟକମାନେ ବିଭିନ୍ନ ଜାଗାରୁ ପ୍ରବଳ ମାତ୍ରାରେ କନ୍ଧମାଳ ଜିଲ୍ଲାକୁ ଆସିଲେଣି, ଆଉ ବେଳକୁ ବେଳ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ଆହୁରି ଅତ୍ୟଧିକ ମାତ୍ରାରେ କୁହୁଡ଼ି ହେଉଛି, ଯାହାଫଳରେ 10:30 ପର୍ଯ୍ୟନ୍ତ ଲାଗି ରହୁଛି। ତେଣୁ ଲୋକମାନେ ଦୈନନ୍ଦିନ ଜୀବନରେ ତାଙ୍କର କାର୍ଯ୍ୟ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ିର ଆସ୍ତରଣ ଭିତରେ କିଏ ସହଳ ସହଳ ନିଜ କାମରେ ବାହାରି ପଡ଼ୁଛି, ସେପଟେ ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଉଛି ଶୀତର ଲହରୀ। କନ୍ଧମାଳ ବାଲିଗୁଡ଼ାରୁ ରମାନନ୍ଦ ଘଡ଼ାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।